रविवार माँ दुर्गा नवरात्र पूजा माध्यम सप्तमी दिन एक दिन माँ कालरात्रि रूपे मंडपरे पूजा पाई हजार हजार श्रद्धालु भक्त को दर्शन दे शनिवार दिन धर्मगढ़ पुराणा गुरुबजार पड़ा दुर्गा मंडप कमिटी तरफ स्थानीय पोखरी 108 कलश पाणी आणिकी मंडपरे स्थापन करथिले। स्थापन करागला परे माँ को रीतिनीति अनुसारे पूजा करागला। परे माँ जीवन्यास पाई भक्त मानको दर्शन दे आसुछन्ते। भक्त माने भाव विभुळरे माँ को दर्शन पाई देवी कृपा लाभ करुछन्ते। गत 2 वर्ष धरी कोरोनार प्रकोपरे माँ को पूजा गुप्त भावे करा जायथिला। चलित बर्ष कोरोनार कोहल जोगु बहु आडंबर सह माँ मंडपरे रही पूजा पाई आसुछन्ते। स्थानीय पड़ार छोट छोट पिलामानक दुली दुली बजार ताले ताले माँ को आरती सह आराधना चलुथिबा दृश्य देखि देह सीते जाउथिबा बेले माँ को चरण रे शरणागत हेबाकु मन कोहळी उठछि। ସେଥିପାଇଁ ତ ମା ବର୍ଷକୁ ଥରେ ସ୍ୱର୍ଗପୁରରୁ ଓହ୍ଲାଇ ଆସି ମର୍ତ୍ତ୍ୟପୁରରେ ପୂଜା ପାଇ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି ବୋଲି ଦୃଢ଼ ବିଶ୍ୱାସ ରହିଛି। ଏଥିପାଇଁ ତ ଭକ୍ତ ଡାକେ ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା नमस्तस्ते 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 नमः नमः सर्वमंगल्य मांगल्ये शिवे सर्वातसाधिके शरण्ये दैवती गौरी नारायणी नमस्तुते। भक्तंक डाक शुणी माँ निजे धरापृष्ठकु ओह्लाइ आसन्ति ओ पापर विनाश करी धर्म संस्थापना करन्ति। ଆଜି ଧର୍ମଗଡ଼ ପୁରୁଣା ଗୋରୁବଜାର ପଡ଼ାର ଦୁର୍ଗାପୂଜା 37 ବର୍ଷରେ ପହଞ୍ଚିଛି। ସବୁବର୍ଷ ଭଳି କମିଟି ତରଫରୁ ଶାନ୍ତିଶୃଙ୍ଖଳା ସହିତ ପୂଜା ପାଳନ କରିଆସୁଛନ୍ତି। ଏହି ପୂଜା କମିଟିର ସଭାପତି ଭାବେ ଉମାଶଙ୍କର ବାଗ୍ ଦାୟିତ୍ୱ ତୁଲାଉଥିବା ବେଳେ ସମ୍ପାଦକ ଭାବେ ଭୋକର୍ଦ୍ଧନ ସୁନାନି, କେସିୟର ଭାବେ କାନୁ ନାୟକ ଓ ଯୁବ ସଭାପତି ଭାବେ ଶ୍ରବଣ କୁମାର ବାଗ୍ଙ୍କ ସହ ଉପଦେଷ୍ଟା କ୍ଷୀରୋଦ ବାଗ୍ ସହଯୋଗ କରୁଥିବା ବେଳେ କର୍ତ୍ତା ଭାବେ ଘନଶ୍ୟାମ ଅଗ୍ରୱାଲ ଓ ତାଙ୍କ ଧର୍ମପତ୍ନୀ ମା ଦୁର୍ଗାଙ୍କ ସେବା କରିଆସୁଛନ୍ତି ଓ ସେବା କରିଚାଲୁଥିବେ ବୋଲି କମିଟିର ସଦସ୍ୟମାନେ ପ୍ରକାଶ କରି ମାଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଛନ୍ତି। ଆମର ପୁରୁଣା ଗୋରୁ ବଜାର ହାଟ ପଡ଼ାର ଦୁର୍ଗା ପେଣ୍ଡାଲ 25 ବର୍ଷ ପୁରୁଣା, କିନ୍ତୁ କରୋନା ପାଇଁ 2 ବର୍ଷ ବନ୍ଦ ହେଇଗଲା। ଭିତରେ ଚାଲକା ଦିଗରେ ମାଆଙ୍କର ପୂଜା ହେଲା, ଆମର ମନ ବହୁତ ଦୁଃଖ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ଆମେ ଖୁସିରେ ଅଛୁ। ବହୁତ ସଂଖ୍ୟାରେ ଭକ୍ତ ଆସିଛନ୍, ସକାଳେ ସନ୍ଧ୍ୟାରେ ଆରତୀର ସମୟରେ ବହୁତ ପରିଜନ ଶ୍ରଦ୍ଧାଳୁ ଆସିକରି ଭଗବାନଙ୍କର ମାଆଙ୍କର ଆରତୀର ଦର୍ଶନ ଲାଭ କରୁଛନ୍। ଆଉ ବଡ଼ଦିନ ଆମର କଳସ ଯାତ୍ରା ଧୁମଧାମରେ ହେଲା, ଆମର 108 କଳଶ ଆମର ଭଉଣୀମାନେ ଛୋଟ ଛୋଟ କୁନିକୁନ ସବୁ ଭଉଣୀମାନେ କଳସ ଧାରଣ କରିକିରି ଆମେ ଗଙ୍ଗା ମାଆଙ୍କୁ ଅବତରଣ କରିକିରି ଏଠି ସ୍ଥାପନ କଲୁ। ଆଉ ଏଠି ଶ୍ରଦ୍ଧାଳୁମାନେ ବହୁତ ଆସୁଛନ୍ତି। ସନ୍ଧ୍ୟାରେ ପ୍ରତିଦିନ ସାଂସ୍କୃତିକ ପ୍ରୋଗ୍ରାମ ହେଉଛି, ଆଜି ମଧ୍ୟ କିଛି ପ୍ରୋଗ୍ରାମ ଅଛି। ଆଉ କାଲି ଆମର ବିଶିଷ୍ଟ ଆମର ଏମ୍ପି ମହୋଦୟ ମଧ୍ୟ କାଲି ଦର୍ଶନ ପାଇଁ କାଲି ଆସିଥିଲେ, ବସନ୍ତ ପଣ୍ଡାଜୀ। ଆଉ ଆମର ଏଠି 25 ବର୍ଷ ପୁରିଲା ଆମର ଦୁର୍ଗା ପୂଜାକୁ, ଆସନ୍ତା ବର୍ଷ ଆମେ ସିଲଭର ଜୁବୁଲି ପାଳନ କରିବୁ। ବହୁତ ଧୁମଧାମରେ ମାଆଙ୍କର ସମାବେଶ ହେବ। ଆଉ ବହୁତ ସଂଖ୍ୟାରେ ଏଠି ଛତିଶଗଡ଼ରୁ, ଜୟପାଟନା, ଲଡ଼ୁଗାଓଁ, କୋଶଳା, ଡୋକ୍ରିଚିଚିଲା ବିଭିନ୍ନ ଜାଗାରୁ ମାଆଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆଉ ମୁଁ ଏଠି କର୍ତ୍ତା ଅଛି, ମୋ ନାଁ ଶ୍ରୀ ଘନଶ୍ୟାମ ଅଗ୍ରୱାଲ, ସମାଜସେବୀ। ମୋତେ 16 ବର୍ଷ ହେଲା ଏଠାରେ ମୁଁ ପୂଜା କର୍ତ୍ତାରେ ଉପରେ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି। ପୂଜା ହେଉଛି ଆପଣଙ୍କ ସହଧର୍ମିଣୀ ନାମ? ମୋ ଧର୍ମପତ୍ନୀ ଶ୍ରୀମତୀ ତ୍ରିଶଳା
ଅଗ୍ରୱାଲ ସେ ମୋ ସାଙ୍ଗରେ ବସି ଆମେ ଦୁଇ ଜଣ ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ ଏବଂ ମାଆଙ୍କର ଭକ୍ତି ମାଗୁଛୁ। ମାଆଙ୍କ ପାଖରେ ଆମର କିଛି ଭୁଲ ଥିବ ଆମେ କ୍ଷମା ମାଗିକରି ମାଆଙ୍କୁ ସବୁଦିନ ପ୍ରାର୍ଥନା କରୁଛୁ। ମିନା ନାଏ ଆଜି କେନ ଆସିଥିଲ? ପୁରୁଣା ଗୋରୁ ବଜାର ପଡ଼ା ଦୁର୍ଗା କମିଟିକୁ ଆରତୀ ନେବା ପାଇଁ ଆସିଛି। ମାଆଙ୍କ ଆରତୀ ହେଲାଣି କି? ହଁ ମାଆଙ୍କ ଆରତୀ ହେଲାଣି। ଦୁଇ ବର୍ଷ ଧରି କରୋନାରେ ପୂଜା ହେଉନଥିଲା, ଏ ବର୍ଷ କେମିତି? ଏ ବର୍ଷ ବହୁତ ଆଡ଼ମ୍ବର ସହିତ ପୂଜା ଚାଲିଛି ଆଉ ବହୁତ ଭଲ ହେଇଛି ଆଉ ସଜାସୁଜି ବି ବହୁତ ଭଲ ହେଇଛି। ଆମ ଦୁର୍ଗା କମିଟିର ଭାଇମାନେ ସମସ୍ତେ ଲାଗି ପଡ଼ିକିରି ବହୁତ ଉତ୍ସବରେ ଏ ପୂଜା କରୁଛନ୍ତି ଆଉ ମୁଁ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଉଣୀ କାହିଁ ଆସିଥିଲ କି? ଆମେ ଦୁର୍ଗା ପୂଜା ଦେଖି ଆସିଥିଲୁ, ଆରତୀ ଲଗା ଆସିଥିଲୁ। ଆମ ଧର୍ମଘର ପୁର୍ଣ୍ଣା ଗୋରୁ ବଜାର ପଡ଼ାର ୱାର୍ଡ଼ 2 ନମ୍ବର ୱାର୍ଡ଼ର ଦୁର୍ଗା ମଣ୍ଡପ ଆରତୀ ଲଗା ଆସିଥିଲୁ ଆମେ। ଆମକୁ ବେଶୀ ଖୁସି ଲାଗିଲା ଆର୍ ବହୁତ ଭଲ ମଜାରେ ସେମାନେ ଆରତୀ। ଏ ବର୍ଷ ଦୁର୍ଗା ପୂଜା ଭଲ ଜମିଛି କି? ହଁ ଭଲ ଜମିଛି, ଭଲ ଲାଗୁଛି, ବେଶୀ ଖୁସି ବି ଲାଗୁଛି। କାହିଁ ଆସିଥିଲ? ଆମେ ଦୁର୍ଗାରେ ଆରତୀ ନେବା ପାଇଁ ଆସିଥିଲୁ ଆଉ ଦୁଇ ବର୍ଷ ପରେ ଏଇଟା ଗୋଟେ ପ୍ରଥମ, ବହୁତ ଖୁସିରେ ହେଉଛି ଆମେ ସେଥିପାଇଁ ବହୁତ ଗର୍ବିତ ଆଉ କମିଟିମାନଙ୍କୁ ବି ଆମେ ବହୁତ ଖୁସି କି ସେମାନେ ଆମ ପାଇଁ ଏତେ ସୁନ୍ଦର କରିଛନ୍ତି ଆଉ ବହୁତ ଖୁସିରେ ସେମାନେ ବି ପାଳନ କରୁଛନ୍ତି। ପିଲା ଛୁଆ ବି ସମସ୍ତେ ବହୁତ ଖୁସି, ବୁଢ଼ାବୁଢ଼ୀ ବି ସମସ୍ତେ ଆସିକି ଆରତୀ ନେଉଛନ୍ତି। ମାଆମାନେ ବି ସମସ୍ତେ, ଆଗରେ କ'ଣ ହେଉଥିଲା କରୋନା ଲାଗି ସମସ୍ତେ ଏକଲା ଏକଲା ରହୁଥିଲେ, ଛିଡ଼ା ରହୁଥିଲେ, ପାଖରେ ଛିଡ଼ା ରହୁନଥିଲେ ଆଉ ଅଲଗା ଅଲଗା ରହୁଥିଲେ। ଏଠି ଏବେ ସମସ୍ତେ ମିଶିକି ମିଳାମିଶା ହେଇକି ଆମେ ଏଠି ଆରତୀ କରୁଛୁ, ବହୁତ ଖୁସି ଲାଗୁଛି। ଏ ବର୍ଷ ଆଗକୁ ବି ଏମିତି ଆହୁରି ସୁନ୍ଦର କରିବେ, ଏ ବର୍ଷ ଟିକେ ମାନେ ଯେତେ ହେଇଛି ସେତେ ଆମ ପାଇଁ ବହୁତ ଖୁସି। ମାଆଙ୍କ ନାଁ ଟିକେ ଉଚ୍ଚାରଣ କର। ଜୟ ମା ଭଣ୍ଡାରଖରଣୀ କି, ଜୟ ମା ଦୁର୍ଗା ମା କି, ଜୟ ମା ଅମ୍ବେ କି, ଜୟ ମା ସରସ୍ୱତୀ କି, ଜୟ ମା ଲକ୍ଷ୍ମୀ କି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।